ପଖାଳ ମଟର ଆଳୁ ତରକାରୀ ମିକ୍ସଚର हाय फ्रेंड्स एबे तो गुड मॉर्निंग नुह गुड मॉर्निंग कहबिनी कहीं टाइम 4 बजले मुझे ब्लॉग स्टार्ट करुच्ची कहीं आज सका कौन कालीठ मो देह भल ना काली जिते आप देखी थी मु ब्लॉगटा से पर्यटन का सुट करी खाइबा पर्यटन मैंने लंच पर्यटन लंच पर किसी मुझे बनैनि कहीं मो मुंडा बहुत जोर बिंधा होता एक्चुअली गैस हो जाए तो सहित मुंड बिंधा हो मानने एमती लगुच ना किसी लगुनि मानने किसी भल ही लगुनि आस जी लंच खाई से किसी खाएनि रात खाइली संध्या बेले दिथर मोर बांतिगला जोटा कि मत बिलकुल भल लगे ना आप जहाँ भी गैस हो जाथे जो गैस है ना रिलैक्स तो लगे बट देह हाथ तो पूरा थे मैंने गोटे केमती बहुत वीक लगे मैंने मत भी सेमती लगे तो मुझे तापठ ब्लॉग तो बनैनी बनैनी क्या तो भल लगन देहटा मनटा भल लगे किए गोटे कौन बनैब तो मत भल ही टोटाल लगन था तो मुझे किसी बन नी दे राति रात खाइली समस्ते बहुत पार्टी गले मिस्टर भी पार्टी गले मेडिसिन तो आम घरे फास्ट कथा है जहाँ जहाँ हेले भी फास्ट टिके वेट करा जाए से नॉर्मली जमी नेचुरली भल हाँ पर्यटन मैंने लाइक जमी थंडा है मुंड बिंधा है यह सब जिन ना कि बड़ बड़ जिनस गुड़ा से सब ना तो मुझे भाविली मोर भल हो कारण मुझे हटात भी मेडिसिन खाएनि तो भाविकी एम रही भाविली रात शोली भल हो तो रात शोली सका मैंने विश्वास करें जो रोल ऑन थाए जो स्टिकटा ताकू रात सारा लगे का दिन सारा रात सारा लगे मुझे अधा शेष हिं करदे आकी सका उठला बेलू भी मुंड बिंधा हो मैंने भल हो मैंने कालीठू कंटिन्यूस चली चली मैंने 24 घंटा होगी आ 2-4 घंटा एक्सट्रा हो गला मैंने 27-28 घंटा हो गला मो मुंडा सेमती ही बिंधा होली भाया आ सका कौन उठिक जहाँ सब जहाँ भी आम जहाँ भी नित्यकर्म सारिकी सब कम सारे पड़ो कारण हाउस वाइफ मैंने ही लाइफटा से तथा मोपी हेल्प कि नानी अच्छा ना काली रात रोसे नानी सब करदे मुझे भी करी मुझे ये बालकनी आसी बसी बस एमती पूरा फ्लाट हो बसीचे नानी तक सब रोसेवास करदे का सब से करते कि सका उठला बन कौन बनु नानी आज सका कौन खाई हाँ तो आज मैंने भजा भजी तरकारी खाक भी इच्छा होलानी सका मतलब खाक इच्छा हो ना तो से अटा चकुली सब पिज लंका पकई बनु दही थी दही नहीं सहित लंका आचार तो बस एगुड़ा खाई मुझ बस दही गुड़े गुड़े ही खाई बेस मत भल लगला मैं टे पार्टी को भल लगे खायापी तो खाऊ था कि भाव था कि मोर बांति न हो क्या गैस हम मैंने यहाँ फास्ट कथा जहाँ भी खाओ सांगे सांगे बांति हो तो मोर तो यहाँ हुए बहुत दिन होगा मैं गैस प्रॉब्लम नाला एवं टिके स्टार्ट मुझे जानी कौन पाई मिस्टर कितना बहुत आगुच्च मोरे कहते यार सियाड़ खाऊ खटा खाऊ तेल खाऊ दिने अत सेमती मैंने खाया पीवा टिके एपट सेपट हो जाए तो कौन गैस हो जाए भारी कष्ट जिनस यहाँ
ତ ପୁଣି ସେଇଟା ଖାଇଲୁ ସକାଳେ ସକାଳେ ଖାଇକି ମିଷ୍ଟର ଅଫିସ୍ ଗଲେ। ବାକି ନାନୀ ଯାହା ଭିଡ଼ିଓ ବନେଇ ଦେଇଛନ୍ତି, ମୁଁ ନହେଲେ ଆଜି ସକାଳଠୁ ଟୋଟାଲ୍ କିଛି ବି ଭିଡ଼ିଓ କିଛି ବି ବନେଇନି, ଜଷ୍ଟ ଏବେ ଷ୍ଟାର୍ଟ କରୁଛି ଭିଡ଼ିଓ ବନେଇବା। ତ ମିଷ୍ଟର ଗଲାବେଳେ ନାନୀ ଗୋଟେ ଭିଡ଼ିଓ ବନେଇଛନ୍ତି, ଆଉ ଖାଇଲା ବେଳେ ନାନୀ ଗୋଟେ ଭିଡ଼ିଓ ବନେଇଥିଲେ ଯେଉଁ ଦ୍ୱିପହରେ ଲଞ୍ଚ କରିଥିଲୁ। ଆଉ ଜାଣିଶୁଣିକି ଆଜି ପଖାଳ ଭାତ ହିଁ କରିଦେଇଥିଲୁ, କାହିଁକିନା ପଖାଳ ଖାଇ ଟିକେ ତୋରାଣିଟା ପିଇଦେଲେ ଭଲ ଲାଗିବ ବୋଲି। ନାନୀ କବାଡ଼ କିଏ ବାଡ଼ଉଛି? ହଁ ଆକ୍ଚୁଆଲି ମୋତେ କବାଡ଼ ବାଡ଼େଇବାର ସାଉଣ୍ଡ ହେଲା, ମୁଁ ଦେଖିବାକୁ ଯାଇଥିଲି, କେହି ନାହାନ୍ତି, ନାନୀ ପୁଅ ଖୁଆଇ ଦେଉଛନ୍ତି ନା, ତ ଏମିତି କଥା। ତ ହେଲା ବାସ୍ ସେତିକି, ନାନୀ ଯାହା ଯେମିତି ଭିଡ଼ିଓ ବନେଇଛନ୍ତି, ଆଉ ମାନେ ନା ଠିକ୍ସେ ନିଦ ହେଉଛି ନା କେଉଁଠି ଟିକେ ରିଲାକ୍ସ ଲାଗୁଛି, ବସିଲେ ମୁଣ୍ଡଟା ସବୁବେଳେ ଧକ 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 ହେଉଛି। ଆଉ ବୋଉ ଫୋନ୍ କରିଥିଲା, ତ ବୋଉ ସାଙ୍ଗେ କଥା ହେଉଥିଲି, ମାଆ ବି ଥିଲା, ମୁଁ ଶୁଣିଲା ମାଆ କେତେ ଟାଇମ୍ ହେଲାଣି ମୋ ମୁଣ୍ଡ ବିନ୍ଧା ହେଉଛି ବୋଲି। ତ ସିଏ ମୋତେ ଗୋଟେ ଉପାୟ କହିଲା କି ଆପଣମାନେ ଦେଖିଲେ ଯେଉଁ ଉପାୟଟା ଏବେ ମୁଁ କଲି, ତ ସେଇଟା ହେଉଛି, ମାଆ କହିଲା କି ଅଦା କାଟିକି ଚୋପ ଚୋପ ଚଢ଼େଇକି ଭଲସେ କ୍ଲିନ୍ କରି କାଟିକି ତାକୁ ଛୋଟ ଛୋଟ ପିସ୍ କରି ସେଥିରେ ଟିକିଏ ବିଟ ଲୁଣ ପକାଇକି ତାକୁ ଗୋଳେଇକି ଚୋବେଇ ଖାଇଦେଇକି ପାଣି ପିଇଦେବୁ, ଭଲ ଲାଗିବ ଟିକିଏ। ତ ଯାହା ବି ହେଉ, କାରଣ ସେମାନେ ହେଉଛନ୍ତି ପୁରୁଣା ମଣିଷ, ସେମାନଙ୍କୁ ସବୁ ଏମିତି ନୁସ୍କା ଜଣା, ମାନେ ଘରେଲୁ ନୁସ୍କା ଯେଉଁଗୁଡ଼ାକି ଦେହ ମୁଣ୍ଡ ଭଲ ହେଇଯାଏ। ଆଉ ମୋର ତ ମନେ ଅଛି ଛୋଟବେଳେ ଯେତେବେଳେ ଆମେ ଯାହା କିଛି ବି ହେଉ, ଥଣ୍ଡା ହେଉ, ପେଟ ବଥା ହେଉ, ମୁଣ୍ଡ ବଥା ହେଉ, ଯାହା ବି ହେଲେ ମାଆ ଗୋଟେ ଘରୋଇ ଉପାୟ ରଖିଥାଏ, ଯେଉଁଟାକି ଯେଉଁଥିରେ କି ସେଇଟା ସେ ଜିନିଷଟାକୁ ସେ ଭଲ ବି କରିଦିଏ। ତ ବହୁତ ଗୁଡ଼ିଏ ଜିନିଷ ମୁଁ ଜାଣିଛି ତା'ର ଏଗୁଡ଼ା ସବୁ କାମ କରେ ବୋଲି, ତ ମୁଁ ଭାବିଲି ହୋପ୍ କାମ କରିଯାଉ। ତ ଆମେ ଖାଇ ତ ବସିଛି, ଦେଖାଯାଉ କ'ଣ ହେଉଛି। ଆଉ ମୋତେ ଜଷ୍ଟ ଟିକିଏ ଭଲ ଲାଗିଲା ବୋଲି ମୁଁ ଭିଡ଼ିଓଟା ବନେଇଲି, ନାଇଁ ତ ମୁଁ ଭାବୁଥିଲି କି ବୋଧ ହୁଏ ଆଜିର ବ୍ଲଗ୍ ଯିବନି, ଆଉ କିଛି ତ ରେକର୍ଡ଼ କରିନଥିଲି, ଆଉ କ'ଣ ପକେଇବି, ମୋତେ ଭାରି ଟେନସନ୍ ଲାଗୁଥିଲା ବି ସେଥିପାଇଁ। ତ ଯାହା ଯେମିତି ହେଉ, ଭାବିଲି ଏବେ ଟିକିଏ ଭଲ ଲାଗିଲା, ଆପଣଙ୍କ ସହିତ ଟିକିଏ କଥା ହେଇଯାଏ, ଟିକିଏ କିଛି ସେୟାର୍ କରିଦିଏ, ଆଉ ଏମିତି କଥା। ତ ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ, ସମସ୍ତଙ୍କ ଦେହ ମୁଣ୍ଡ ଭଲରେ ଥାଉ। ତ ଆପଣମାନେ ତ ଗଣେଶ ପୂଜା ଦେଖିଲେ, ବିସର୍ଜନ ହେଇନାହାନ୍ତି, କାଲି ବିସର୍ଜନ ହେବେ ମାନେ ଶୁକ୍ରବାର ଦିନ। ଆଉ ଖରା ଯେଉଁ ଭଳିଆ ହେଉଛି ନା, ଦେଖନ୍ତୁ କେତେ ଜୋରରେ ଛାଇ, ମାନେ ଛାଇ ଛାଇ ହେଉଛି, ଖରା ମାନେ ଛାଇ ସେଠି ପଡ଼ିଛି, ଖରା କେତେ ଜୋରରେ ହେଉଛି, ବହୁତ ଜୋରରେ ଖରା ହେଉଛି। ଆଉ ଖରା ପାଇଁ ବି ଅଧେ ମୁଣ୍ଡ ବିନ୍ଧା ହେଉଛି ମୋର, ନବରତ୍ନ ତେଲ ବି ଲଗେଇଥାନ୍ତି ଯା, ବାକି କାଲି ଟିକିଏ ମୁଣ୍ଡ ସଫା କରିଥିଲି, ତାକୁ ଇଚ୍ଛା ହେଲାନି ଲଗେଇବା ପାଇଁ, କାରଣ ତା ପୂର୍ବ ଦିନ ତେଲ ଲଗେଇଥିଲି, ଆଉ ତେଲ ଲଗେଇଲେ ବହୁତ ଜୋରେ ଗରମ ହୁଏ, ତ ମୁଁ ସେଥିପାଇଁ ମୁଁ ଲଗେଇଲିନି। ଆଉ ଯେହେତୁ ଆମର ଏଇଟା ଟଫ୍ ଲୋଡ଼୍, ତ ବହୁତ ଜୋରେ ଗରମ, ଏସି ଲାଗିବାର ସୁବିଧା ନାହିଁ, ଏସି ସେମିତି ହିଁ ଥୁଆ ହେଇଛି ଆମର, ଗୁଡ଼ାଗୁଡ଼ି ହେଇକି ପ୍ୟାକ୍ ହେଇକି। ତ ଏମିତି କିଛି ସିଚୁଏସନ୍ ଦେଇ ଆମେ ଏବେ ଗତି କରୁଛୁ, ତ ଏମିତି ରହିଲା କଥା। ଖରା ଦିନଟା ପଳାଉ, ଶୀତ ଦିନଟା କି ବର୍ଷା ଦିନଟା କ'ଣଟା ଗୋଟେ ଆସୁ, ଏବେ ତ ଶୀତ ଦିନ ଆସିବ ନେକ୍ସଟ, ତ ଯାହା ହଉ ଶୀତ ଦିନ ପୁଣି ଏନ୍ଜୟ କରିବା। ଆଉ ଅନୁସୁଲୁ ଖାଉଛି ଭାତ କ୍ଷୀର ଆଳୁ ଚକଟା, ଆଉ ପାପୁଲୁ ଏଇଠି ବସିଛି, ମୁଁ ଭିଡ଼ିଓ କରୁଛି ଜଗିକି ବସିଛି। ପାପୁଲୁ କମ୍ ହିଅର୍, ଏଠିକି ଆସିଲୁ, ଆ ଆ ଏଇଠିକା ଏଇଠିକା ପାପୁଲୁ, ପାପୁଲୁ ମୁଣ୍ଡ ବିନ୍ଧା ହେଉଛି, ବଢ଼ିଆ ଛୁଆଟା, ମୋତେ ଜଗିକି ବସିଛି, ମୁଁ ଏଠି ଭିଡ଼ିଓ କରୁଛି ବୋଲି। କ'ଣ ମୋତେ ଡାକୁଛି, କହୁଛି ଆଡ଼େ ଆସ ଖେଳିବା, କ'ଣ ହେଲା ପପି, କ'ଣ କ'ଣ କ'ଣ, ଆରେ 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 ଖେଳି ଖେଳିକା ଯାଇ ତା ଜାଗାରେ ବସିଗଲା। ଆଉ ଅଂଶୁରୁ ସେଠି ହସୁଛି ବସିକି, ପପି ଖେଳିଲେ ତାକୁ ପ୍ରବଳ ହସ ଲାଗେ। ଅଂଶୁର ଖାଇବା ସରିନି, ଖେଳି ଖେଳିକା ଖାଇବା ଘଣ୍ଟେ। ହଉ ଖା, ଅମିଷ୍ଟ ନନା ତ ଆସିନାହାନ୍ତି, ସେମାନେ ଆସନ୍ତୁ, ଦେଖାଯାଉ ଆପଣଠୁ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରୁଛି କି ନାହିଁ, ଭଲ ଲାଗିଲା ଯଦି କରିବି ନିହାତି, ଭଲ ଲାଗିଲେ ଆଉ କରିବିନି। ତ ବାଇ, ତ ଏବେ ଚାଲନ୍ତୁ ବନେଇବା ସେଇ ହୋମ୍ ରେମେଡ଼ିଟା, ତ ସେଇଟା ଅଦାରେ ବନେଇବି, ତ ଅଦାକୁ ନେଇକି ବଢ଼ିଆ ସେ ଚୋପା ଛେଲିଦେବି। ଆଉ ଏ ଦେଖିପାରୁଥିବେ ମୁଁ ଏଇଠି ପୁରା ବଡ଼ ସାଇଜ୍ର ଅଦାଟେ ନେଇଛି, ଆଉ ସେ ଛିଲ୍କା ଛେଲାଟାରେ ଭଲ କାମ ଦେଲାନି, ତ ମୁଁ ଫାଇନାଲି ଛୁରୀରେ ହିଁ ଛେଲି ଦେଉଛି ଚୋପାଗୁଡ଼ା। ଆଉ ବହୁତ ବଡ଼ ସାଇଜ୍ର ଅଦାଟା ମୁଁ ଏଥିପାଇଁ ନେଇଛି, କାରଣ ଏବେ ଖାଇବି ଆଉ ତାକୁ ଧୋଇକି କାଟିକି ରଖିଦେଇଥିବି, ସନ୍ଧ୍ୟାରେ ବି ଆଉ ଥରେ ଖାଇଦେବି, କାରଣ ମୋତେ ଲାଗୁନି ମୋତେ ଗୋଟେ ଥରରେ କମିଯିବ ବୋଲି। ଆଉ ମୋର ଏଇ ରେମେଡ଼ି ଉପରେ ବିଶ୍ୱାସ ତ ବହୁତ ଅଛି, କାହିଁକିନା ମାଆ ଯେହେତୁ ଦିଏ ସେ ପରଫେକ୍ଟ ହିଁ କହିବ, ସେ କେବେ ଭୁଲ ଭାଲ କହିପାରିବନି, କାରଣ ସେ ଆମକୁ ଛୋଟବେଳୁ ହିଁ ଏସବୁ ଦେଇଛି। ତ ଏଇଠି ଦେଖିପାରୁଥିବେ ମୁଁ ଅଦାକୁ ନେଇକି ତାକୁ ପୁରା ଛୋଟ ଛୋଟ ପିସ୍ କରି କାଟିଦେବି, ଆପଣ ଚାହିଁଲେ ଆବଶ୍ୟକ ମୁତାବକ କାଟିପାରିବେ। ଆଉ ମୋତେ ଲାଗୁଛି ଭଲ ହେଇଯିବ ମୁଣ୍ଡ ବିନ୍ଧା, ତ ଏଇଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ନିହାତି ଜଣେଇବି ମୋ ମୁଣ୍ଡ ବିନ୍ଧା ଭଲ ହେଲା ନାହିଁ ଆକୁ ଖାକି। ତ
मुझे चामच रे अल्प किसी अदा कटा नहीं जाइए आईटे बीट लुण पकई कि बढ़िया से गोलई देवी आटा खाबी तो टाइम आसी जाइए खाइबार कितु इच्छा होनी कहीं अदाटा राग लगे केमती कौन लगे कि मुंड बिंधा हो खाक तो पड़ो तो खाईदे आउ टेस्टा एत कि खास नाला तथापि आवरेज थी चल मैंने देह ठीक हाँपाई किसी भी तो कितु रागटा लगे मतलब अदा तो जहाँ भी हूँ खाई तो नेली खाला टे पा पीदेवि आउ देखा केते दूर यहाँ कम दौर कि नाई आपण मैंने नेक्स्ट ब्लॉग रे यहाँ निहाती जानवा को पाइबे तो नेक्स्ट ब्लॉग को निहाती वेट करेंगे तो देखा गोटे नेक्स्ट ब्लॉग रे तो लव यू ऑल चाचा बाय बाय।